ताकि से पहले बैठ को में खोजी खोजी इतने पुत्र अधिक्रम में करी सारी चे हवाई क्रमे क्रमे पहुंची गलुनी मालिक को गोले राजो सीमा को हवाई हेले कोटी तंकोरी बेनी भाईरो उन्हों संधानों मिलुने जखी आई ऐ जा घोरो जंगलो ऐ जंगलो मंचरे से माने कोटी ना कोटी बुला बुली करो थी भाई ठीक कोता कोई चो अबे आगो को जाई से मारूं खोजी बाकु पड़ी बो ओ तेरे जीवा ଆଘାତ ମାରିବା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଆରେ ତୁ ମୋତେ ଜମା ଚିହ୍ନି ପାରିବୁନି ତମେ ମାନେ ଏଡ଼େଟେ ଥିଲ ମୁଁ ହେଉଛି ତମ ରାଇଜର ସେଇ ପୂର୍ବତନ ସେନାପତି ବନାଗ୍ନି ହଁ ମୁଁ ବନାଗ୍ନି ହରମଚାଦା ତୁ ବଞ୍ଚିଛୁ ମୋ ଗାଲରେ ଥପଡ ମାରିଦେଲୁ ପୁଣି ମୋତେ ଭଲ କଲୁନି ଯା କରିଛି ମୁଁ ଠିକ କରିଛି ମୁଁ ଯେତେବେଳେ ତୋ ଅଖୁଡ଼ିଆ ଜାଗାରେ ଧରିବି ଅଛୁଆ ଜାଗାରେ ମାରିବି ସଲା ବା ହେଇପାରିବୁନି ମରିବ କ'ଣ କହିଲୁ ତୁ ମୋତେ ମାରିବୁ ଆରେ ମୁଁ କିଏ ଜାଣିଛୁ ଆରେ ମୁଁ ହେଉଛି ସିଂହ ଆଉ ଆଉ ତୁମେମାନେ ହେଉଛ ନୀଳବର୍ଣ୍ଣର ଶୃଗାଳ ଆରେ ନୀଳବର୍ଣ୍ଣର ଶୃଗାଳ ଯେମିତି ନୀଳକୁଣ୍ଡରେ ପଡ଼ି ରହି ସ୍ୱପ୍ନ ଦେଖୁଥିଲା ଠିକ ଠିକ ତୁମେମାନେ ସେମିତି ସ୍ୱପ୍ନ ଦେଖୁଥାଅ ଆରେ ସେଥିପାଇଁ ସେଥିପାଇଁ ପୂର୍ବପୁରୁଷମାନେ କହିଯାଇଛନ୍ତି କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ ନିମକି ମଧୁର ହୋଇବ ଆରେ ଯେତେ ପରକାରେ ବୁଝାଇ କହିଲେ ପରକି ଆପଣା ହୋଇବ ସାମ୍ୟ ବିନୁଆ ରାଜବଂଶରେ ସୁବର୍ଣ୍ଣ ଖଟିର ବସିବାକୁ ଚେଷ୍ଟା କରୁଛୁ ତତେ ଟିକେ ଲଜ୍ଜା ଲାଗୁନି ପଢ଼ିଛି କଣ ଲେଖା ଅଛି ବିଲୁଆ ବଡ଼ ଚତୁର ବୈଦ ବଡ଼ ମଧୁର ବିଲୁଆ ତା ବୁଦ୍ଧି ବଳରେ ପାଖ ମାମୁକୁ ଶିକାରୀ ଦଳରେ ଫସେଇ ଦେଲା ଠିକ ସେମିତି ତୁ ଆମ ଦଳରେ ଫସିଛୁ ଏ ଅକ୍ଷ ତୋ ପାଇଁ ଗୋଟାଏ ଶୁଭ ସମ୍ବାଦ ଅଛି ମନ କନ୍ନୁ ଦେଇ ଶୁଣ ତୁ ଯେତେବେଳେ ରାଜ୍ୟରେ ରାଜା ହେବା ପାଇଁ ଘୋଷଣା କରାଗଲା ସେତେବେଳେ ତୋ ସାନ ଭାଇ ଅଭିଜ୍ଞତା ତୋ ସହିତ ଶତ୍ରୁତା କରିସାରିଛି
କାହିଁକି ଜାଣିଛୁ? କାହିଁକି? ମା ସିନା ଗୋଟାଏ ହେଲେ ବାପ ଦୁଇଟି। ତୁ ହଉଛୁ ବଡ ରାଜା ଯଜ୍ଞ ଦତ୍ତର ପୁଅ, ଆଉ ସେ ଅଭିଟା ହଉଛି ସାନ ରାଜା ଦେବ ଦତ୍ତର ପୁଅ। ମାନେ ତୁ ଗୋଟାଏ ସାବତ ପୁଅ, ସାବତ ପୁଅ। ଏଇଥିପାଇଁ ତୋ ସାନ ଭାଇ ତୋତେ ହାଣିଦେବା ପାଇଁ ଆମକୁ ସୁପାରିଶ ଦେଇଛି। କହୁଛ ମୋ ଭାଇ? ମୋ ଭାଇ ସେମିତି କହିପାରିବନି। ମୋ ଭାଇ ହେଉଛି ଲକ୍ଷ୍ମଣ ପରିକା ଭାଇ। ଏ ସେଇଥିପାଇଁ କହୁଛି ତୁ ଆମ ସହିତ ହାତ ମିଳେଇ ଦେ। ନା ସାଙ୍ଗ ହେଇ ଅଭ୍ୟଟାକୁ ହାଣିଦେବା, ତୁ ରାଜା ହେଇ ସକାଶ ହେଇଯିବୁ, ଆଉ ମୁଁ ସେଇ ସେନାପତିକୁ ସେନାପତି ହେଇ ରହିବି। ଏଇ ମୋର ଜୀବନ ଥିବା ପର୍ଯ୍ୟନ୍ତ କଦାପି ଆମେ ଦେବାକୁ ଦେବିନି। ତାହେଲେ ଆମ ପ୍ରସ୍ତାବରେ ତୁ ରାଜି ନ ହେଲେ ତୁ ମରିବୁ। ତୋତେ ମୁଁ ମାରୁ ମାରୁ ମାରି ତୁ ମତେ ମାରିବୁ? ହଁ ମାରିଦେବି। ଆଜିର ସୂର୍ଯ୍ୟୋଦୟ ହେବ ତୋ ପାଇଁ ଅନ୍ତିମ ସୂର୍ଯ୍ୟୋଦୟ। ତୋର ଯଦି ଶକ୍ତି ଥାଏ ତାହେଲେ ଉଠାସ୍ତ୍ର, ମୁଁ ଯାଉ ଶକ୍ତି ପରୀକ୍ଷା। ବାସ୍ ବହୁତ ହେଇଗଲା ଅକ୍ଷୟ, ଦେଖିବି ମାଣିକ ରାଜ୍ୟର ରାଜପୁତ୍ର ଦେହରେ ଶକ୍ତି କେତେ ଅଛି। ଏମିତି ଅଟକାଇ ଦେଲୁ, ନହେଲେ ଅକ୍ଷର ମୁଣ୍ଡ ଗଣ୍ଠିକୁ ହଲକା କରିଦେଇଥାନ୍ତୁ। ଏମିତି ମାରିବାନି ଭାଇ, ଏମାନେ ଯେମିତି ଆମକୁ ରାସ୍ତା କଡ଼ର କୁକୁର ବୋଲି ଘୋଷାରି ଘୋଷାରି ମାରିଥିଲେ ଭାଇ, ଆଉ ଆମ ହାତ ଗୋଡ ଭାଙ୍ଗିଥିଲେ, ଠିକ ସେମିତି ୟାକୁ ରାସ୍ତା କଡ଼ର କୁକୁର ବୋଲି ଘୋଷାରି ଘୋଷାରି ମାରି ଠିକ କଥା କହିଥିଲେ। ତଥେ
ଆରେ ଚକି ଭାଇ ଆରେ ଦେଖୁଛ କ'ଣ ଏ ଅଭ୍ରଟକୁ ସେଇ ରକ୍ତାକ୍ତ ଛୁରୀରେ ଏମିତି ଛେଞ୍ଚି ଦିଅ ସାରା ଦେହଟା ରକ୍ତ ନିଗିଡ଼ି ହେଇ ଛରି ପଡ଼ୁ ଆଉ ଶେଷରେ ଜୀବନ ରିହାଣି ଦିଅ ଭାଇ ବୁଢା ଯଦି ଘଟଣାସ୍ଥଳକୁ ପହଞ୍ଚିଯିବ କଥାଟା ଓଲଟ ପାଲଟ ହେଇଯିବ ପୁରାପୁରି ମରିଗଲା ଏ ଚକି ଚାଲାମ ଏଠୁ ପଳେଇଯିବା ବୁଢା ଯଦି ଆମକୁ ଦେଖି ସନ୍ଦେହ କରିବ କଥାଟା ଗଡ଼ମଡ଼ ହେଇଯିବ।